ଖବର ନମ୍ବର ୱାନ୍ ପ୍ରକାଶ ପାଇଲା ମାଟ୍ରିକ୍ ଅଫ୍ଲାଇନ୍ ରେଜଲ୍ଟ ପାସ୍ର 80.83%। ପ୍ରକାଶ ପାଇଲା ମାଟ୍ରିକ୍ ଅଫ୍ଲାଇନ୍ ପରୀକ୍ଷା ଫଳ। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 5,233 ଜଣ ପାସ୍ କରିଛନ୍ତି। 141 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ମୋଟ ପାସ୍ର 80.83% ରହିଛି। ପାସ୍ଙ୍କ ମଧ୍ୟରୁ ପୁଅ 3,100 ଓ ଝିଅ 2,133 ରହିଛନ୍ତି। ଅନ୍ଲାଇନ୍ ମାର୍କିଂରେ ଅସନ୍ତୁଷ୍ଟ ହୋଇଥିଲେ ଛାତ୍ରଛାତ୍ରୀ, ସେମାନେ ଦେଇଥିଲେ ଅଫ୍ଲାଇନ୍ ପରୀକ୍ଷା। A1 ପାଇଛନ୍ତି ମୋଟ 42 ଜଣ ଛାତ୍ରଛାତ୍ରୀ। ସେହିପରି A2 ପାଇଛନ୍ତି 255, B1 348, B2 458, C 599, D 846, E 2685 ଓ ଏଫ୍ ଗ୍ରେଡ୍ ପାଇଛନ୍ତି 141 ଜଣ। ମାଟ୍ରିକ୍ ଅଫ୍ଲାଇନ୍ ପରୀକ୍ଷାର 271 ପିଲାଙ୍କ ଗ୍ରେଡ୍ ବଢ଼ିଛି। ଅନ୍ଲାଇନ୍ ମାର୍କିଂରେ ଯେତିକି ପାଇଥିଲେ ଅଫ୍ଲାଇନ୍ରେ ମାର୍କ ବଢ଼ିଛି। ତେବେ 468 ଛାତ୍ରଛାତ୍ରୀଙ୍କ ଅଫ୍ଲାଇନ୍ ଗ୍ରେଡ୍ ହ୍ରାସ ପାଇଲା। ଅନ୍ଲାଇନ୍ରେ ପାଇଥିବା ଗ୍ରେଡ୍ ଅଫ୍ଲାଇନ୍ରେ ଖସିଗଲା। ଅନ୍ଲାଇନ୍ ମାର୍କିଂରେ ଅସନ୍ତୁଷ୍ଟ ହୋଇ ଦେଇଥିଲେ ଅଫ୍ଲାଇନ୍ ପରୀକ୍ଷା। ଖବର ନମ୍ବର ଟୁ, ଅଗଷ୍ଟରେ ଆଉ ବଡ଼ ବର୍ଷା ନାହିଁ, IMTDC। ରାଜ୍ୟର ଅନେକ ଅଞ୍ଚଳରେ ମରୁଡ଼ି ଭଳି ସ୍ଥିତି ଉପୁଜିଥିବା ବେଳେ ଅଗଷ୍ଟ ମାସରେ ଆଉ ବଡ଼ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି କହିଛନ୍ତି IMTDC ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି ବର୍ତ୍ତମାନର ବାୟୁମଣ୍ଡଳ ସ୍ଥିତିକୁ ଦେଖିଲେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ନାହିଁ। ଯେଉଁଭଳି ନିଅଣ୍ଟିଆ ବର୍ଷା ଚାଲିଆସିଛି, ଆସନ୍ତା 5 ବା 7 ଦିନ ପର୍ଯ୍ୟନ୍ତ ମଧ୍ୟ ସେମିତି ନିଅଣ୍ଟିଆ ବର୍ଷା ଲାଗି ରହିବ। ଆସନ୍ତା 5 ଦିନରେ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ହେବାର କୌଣସି ସ୍ଥିତି ଦେଖାଯାଉ ନାହିଁ। ତାପରେ ହୁଏତ କିଛି ପରିବର୍ତ୍ତନ ହୋଇପାରେ। ସେପ୍ଟେମ୍ବର ମାସରେ କିଭଳି ବର୍ଷା ହେବ ତା'ର ଆକଳନ ଅଗଷ୍ଟ 31 କିମ୍ବା ସେପ୍ଟେମ୍ବର 1 କରାଯିବ। ଶ୍ରୀ ମହାପାତ୍ର କହିଛନ୍ତି June 1 ଏପର୍ଯ୍ୟନ୍ତ ଓଡ଼ିଶାରେ 33% ନିଅଣ୍ଟିଆ ବର୍ଷା ହୋଇଛି। ବିଶେଷତଃ ଅଗଷ୍ଟ ମାସରେ 55% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଏହାର କାରଣ ହେଉଛି ଓଡ଼ିଶା ଏପରି ଏକ ରାଜ୍ୟ ଯେଉଁଠାରେ ମୌସୁମୀ ବାୟୁ ଥିବା ସମୟରେ ଲଘୁଚାପ ଜନିତ ବର୍ଷା ହିଁ ଅଧିକ ହୋଇଥାଏ। ଖବର ନମ୍ବର 3, 21 ଦିନ ପରେ ଜଙ୍ଗଲ ମନ୍ତ୍ରୀଙ୍କୁ ମିଳିଲା PS। ପ୍ରାୟ 21 ଦିନ ପରେ ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ବ୍ୟକ୍ତିଗତ ସଚିବ ଭାବରେ ବରିଷ୍ଠ OS ଦିନକୃଷ୍ଣ କରଙ୍କୁ ନିଯୁକ୍ତି ମିଳିଛି। ଦୀର୍ଘ 12 ବର୍ଷ ଧରି ମନ୍ତ୍ରୀ ଶ୍ରୀ ଆରୁଖଙ୍କ ବ୍ୟକ୍ତିଗତ ସଚିବ ଥିବା ବରିଷ୍ଠ OS ଦୀପ୍ତିରଞ୍ଜନ ବେହେରାଙ୍କୁ ଅଗଷ୍ଟ 2 ରାଜ୍ୟ ସରକାର ଅଚାନକ କୋରାପୁଟ ବଦଳି କରିଦେଇଥିଲେ। SF ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଶ୍ରୀ ବେହେରାଙ୍କ ଭୂମିକା ସନ୍ଦେହଜନକ ଥିବାରୁ ତାଙ୍କର ଏଭଳି ବଦଳି ହୋଇଥିବା ସେତେବେଳେ ଚର୍ଚ୍ଚା ହୋଇଥିଲା। ଆଜି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ରାଜ୍ୟ ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ OST ଭାବରେ କାର୍ଯ୍ୟରତ ବରିଷ୍ଠ OS ଦିନକୃଷ୍ଣ କରଙ୍କୁ ଜଙ୍ଗଲ ଓ ପରିବେଶ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀ ଆରୁଖଙ୍କ ବ୍ୟକ୍ତିଗତ ସଚିବ ଭାବରେ ବଦଳି କରାଯାଇଛି। ସେହିପରି ଅନ୍ୟ 2 ଜଣ OS ରାଜେନ୍ଦ୍ର ମିଶ୍ର ଓ ବିଜୟ କୁମାର କୃଷ୍ଣଙ୍କର ମଧ୍ୟ ଅନ୍ୟତ୍ର ବଦଳି ହୋଇଛି। ଖବର ନମ୍ବର 4, 31 ଯାଏଁ 6 ପାସେଞ୍ଜର ବାତିଲ। COVID-19 ସଂକ୍ରମଣ ଓ ଯାତ୍ରୀ ନହେବା କାରଣରୁ ଅଗଷ୍ଟ 23 31 ଯାଏଁ 6 ସ୍ୱତନ୍ତ୍ର ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। ସେଗୁଡ଼ିକ ହେଲା ପୁରୀ କଟକ ପୁରୀ ଟ୍ରେନ୍ 08432, 08431, ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର ଟ୍ରେନ୍ 08493, 08494, ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର ଟ୍ରେନ୍ 08412, 08411, କଟକ ଭଦ୍ରକ କଟକ ଟ୍ରେନ୍ 08438, 08437, କଟକ ପାରାଦୀପ କଟକ ଟ୍ରେନ୍ 08461, 08462, କଟକ ଭଦ୍ରକ କଟକ ଟ୍ରେନ୍ 08454, 08453। ଅଗଷ୍ଟ 28 ପର୍ଯ୍ୟନ୍ତ ବାତିଲ ହେବାକୁ ଥିବା ଟ୍ରେନ୍ଗୁଡ଼ିକ ହେଲା ପୁରୀ ଅନୁକୂଳ ପୁରୀ ଟ୍ରେନ୍ 08428, 08427, ଭୁବନେଶ୍ୱର ପଲାସା ଭୁବନେଶ୍ୱର ଟ୍ରେନ୍ 08433, 08434, ଭୁବନେଶ୍ୱର ପାଙ୍ଗିରିପସି ଭୁବନେଶ୍ୱର ଟ୍ରେନ୍ 02892, 02991, ଭୁବନେଶ୍ୱର କେନ୍ଦୁଝରଗଡ଼ ଭୁବନେଶ୍ୱର ଟ୍ରେନ୍ 08456, 08455, ପୁରୀ ପାରାଦୀପ ପୁରୀ ଟ୍ରେନ୍ 08414, 08413, ପୁରୀ ଗୁଣପୁର ପୁରୀ ଟ୍ରେନ୍ 08414, 08413। ଖବର ନମ୍ବର 5, ପୁଣିଥରେ ଜାତିଭିତ୍ତିକ ଜନଗଣନା ଦାବି କଲା BJD। ପୁଣିଥରେ ଜାତିଭିତ୍ତିକ ଜନଗଣନା ଦାବି କଲା BJD। ଜାତିଭିତ୍ତିକ ଜନଗଣନା ନହେବା ଦ୍ୱାରା ପଛବର୍ଗଙ୍କ ବିକାଶ ହୋଇପାରୁନାହିଁ, ସଂଖ୍ୟା ଢାଞ୍ଚା ଏଥିପାଇଁ ପ୍ରତିବନ୍ଧକ ସାଜିଛି। ତେଣୁ ପୁଣିଥରେ ଜାତିଭିତ୍ତିକ ଜନଗଣନା ପାଇଁ ଦାବି ଦୋହରାଇଛି BJD। ଏକାକୀ ନୁହେଁ, ମିଳିମିଶି ଦାବିକୁ ସମର୍ଥନ କରିବାକୁ ଅପିଲ କରିଛି BJD। ଯଦି କୌଣସି ଦଳ ଏହି ଲଢ଼େଇରେ ସାମିଲ ନ ହୁଅନ୍ତି, ତେବେ ଏକାକୀ BJD ପଲ୍ଲୀରୁ ଦିଲ୍ଲୀ ଯାଏଁ ଏନେଇ ସ୍ୱର ଉଠାଇବ ବୋଲି କହିଛନ୍ତି BJD ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ। BJDର ଦଳୀୟ କାର୍ଯ୍ୟାଳୟରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଦଳର 2 ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଅରୁଣ ସାହୁ ଜାତିଭିତ୍ତିକ ଜନଗଣନାକୁ ନେଇ ଦଳର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ଖବର ନମ୍ବର 6, 48 ଖଣି ଲିଜ୍ ଟେଣ୍ଡରକୁ ବାତିଲ କଲେ ମାଲକାନଗିରି ଜିଲ୍ଲାପାଳ। ଦକ୍ଷିଣାଞ୍ଚଳ RTCଙ୍କ ସୁପାରିଶ କ୍ରମେ ସମସ୍ତ 48 ଲଘୁ ଖଣିଜ ଲିଜ୍ ଟେଣ୍ଡରକୁ ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ ବାତିଲ କରିଛନ୍ତି। ଦକ୍ଷିଣାଞ୍ଚଳ RTCଙ୍କ ସୁପାରିଶ କ୍ରମେ ଏପରି କରାଯାଇଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସୂଚନାସୂଚ୍ୟ ତତ୍କାଳୀନ ଜିଲ୍ଲାପାଳ ଜତୁଲା ବିଜୟ ଟେଣ୍ଡର ପ୍ରକ୍ରିୟାକୁ ଫିକ୍ସିଂ କରିଥିବା ନେଇ ବରିଷ୍ଠ କଂଗ୍ରେସ ନେତା ପ୍ରତୀପ ମାଝୀ ଅଭିଯୋଗ କରିଥିଲେ। ଭିଜି ଗ୍ରାନାଇଟ୍ର ମାଲିକ ବେନୁଗୋପାଳ ଲଘୁ ଖଣିଜ ଟେଣ୍ଡର ପ୍ରକ୍ରିୟାରେ ଏଥିମଧ୍ୟରୁ 7ଟି ଖଣି ପାଇଥିଲେ। ତତ୍କାଳୀନ ଜିଲ୍ଲାପାଳ ନିଜ ଘରେ ସମସ୍ତ ଟେଣ୍ଡର ବକ୍ସ ନେଇ ହେରଫେର କରିଥିବା ନେଇ ସେତେବେଳେ ଅଭିଯୋଗ ହୋଇଥିଲା। ଏହାପରେ ତଦନ୍ତ କରାଯାଇ ବେନୁଗୋପାଳ
दाखल करथिबा सल्फेंसी सर्टिफिकेट को मध्य बातिल करा चितला ए टेंडर प्रक्रिया को संपूर्ण रद्द करबा पई बारंबार तापी होई आसुथला मालकानगिरी रे नूतन भापरा दायित्व नथिबा जिलापाल विशाल संगे घटना को गुरुत्वर सनी तदंत करबा परे एथरे हेरफेर होइथि पनि जणा पडथिला ए टेंडर प्रक्रिया को बातिल करा चैछे। खबर नंबर 7 भद्रक सीडीपी ऑफिस रे कार्यरत सुपरवाइजर को घरे फेचलांस चढ़ाउ आय बहिर्भूत संपत्ति ठोल अभिषेक भद्रक सीडीपी ऑफिस रे कार्यरत सुपरवाइजर मलिलता दास घरे फेचलांस चढ़ाउ चलिथिबार खबर मिलिछे। फेचलांस रे तीनोटी टीम चढ़ाउ करबा स कागजपत्र जांच करुछे। सूचना सुख्य भद्रक जिला सीडीपी कार्यालय सुपरवाइजर मलिलता दास भद्रक सहर आरड़ी छक स्थित बासभवन स आम्रोली स्थित गाँव में फेचलांस टीम एक संगे चढ़ाउ करुछे। भद्रक सीडीपी कार्यालय में फेचलांस गोटे टीम चढ़ाउ करबा सह विभिन्न कागजपत्र जांच करुथिबार सूचना मिलिछे तबे एने विशेष तथ्य मिलिपारिनाही। खबर नंबर 8 भल वर्षा नहले स्थित सांघातिक नियंटिया वर्षा जगू हीराकूद प्रभावित चलित वर्ष नियंटिया वर्षा हीराकूद जलभंडार प्रभावित होती जुलाई अगस्ट मस रे हीराकूद जलभंडार को हाराहारी जल प्रवेश मात्रा ठारु बहुत कम परिमाण जल प्रवेश कर हीराकूद ठारे महानदी सज्जा अर्थात बेड लेवल समुद्र पतन 500 फुट उच्चतार रही है। हीराकूद जलभंडार सर्वोच्च जलधारण क्षमता 630 फुट होइथिबारु एथरे सर्वाधिक 130 फुट उच्चता पर्यंत पानी रही पार। हीराकूद जलभंडार कैचमेंट एरिया पाखापाखि 90% छत्तीसगढ़ रही बेले बाकी अंचल ओडिशा रही है। महानदी अनेक छोट नदीनाल मिशि चलित वर्ष आशानुरूप भल वर्षा नहेबार सारा राज्य में मरुड़ी परिस्थिति सृष्टि होबार आशंका देखादेला। पानी अभाव अंचल सचित अंचल जमी फाटी आंकला। हीराकूद जलभंडार स्थित सुधार न आसिले चलित वर्ष हीराकूद कमांड एरिया अर्थात सेचांचल धान चाष भी प्रभावित होगा आशंका प्रकाश पाई। खबर नंबर 9 सलमान को जांच कर सोमनाथ मोबाइल जबत मायानगरी मुंबई विमानबंदर में सलमान खान को अटकई रातराती चर्चा को चली आसा सीएसएफ एसआई सोमनाथ महांती अड़ुआ पड़चे घटना संपर्क में गणमाध्यम प्रकाश करने समस्या सृष्टि सीएसएफ पक्ष सोमनाथ मोबाइल को जबत कर घटना संपर्क में गणमाध्यम को जनवा सीएसएफ प्रोटोकल खिलाफ होती मोबाइल जबत करेपरी गणमाध्यम सह कौन प्रकार कथा हो नपरिपे से मोबाइल को जबत कर सीएसएफ पक्ष सूचना सूचना टाइगर 3 फिल्म रा शूटिंग पे सलमान निज टीम से रूस जाउथिबा बेले सोमनाथ तांको मुंबई एयरपोर्ट रे अटकाइथिले। केवल सत्यक नहे सलमान को जांच रे सहयोग करबा को कहिथिले सोमनाथ। सलमान खान मध्ये मुहर मास्क खोली जांच रे सहयोग करथिले। जांच सरीबा पर विमानपंतर भीतर को प्रवेश करथिले सलमान खान और तांको पूरा टीम। खबर नंबर 10 को जीवा पूर्व आपण मान अनुरोध भिडियोटी को शेष पर्यंत देखु कारण भिडियोर शेष रही आज राशिफल किंतु तापूर्व भिडियोटी को लाइक कर दिंतु कारण आपंकर गोटे छोट लाइक आमको नूतन भिडियो बनवाप प्रोत्साहित करेंगे। साथ ही आपड़ क्यों क्यों जिलूर भिडियोटी को देखुंत कमेंट बक्स में निश्चय लिखतु। खबर नंबर 10 राज्य 625 पजिट मध्य 80 जन छुआ राज्य में गत 24 घंटे 625 जन कोरोना आक्रांत चिन्हट होती सेना 80 जन हो छुआ जो मान बयस 18 वर्ष मध्य 625 नू आक्रांत 366 जन क्वारंटाइन थे बाकी 269 जन होती लोकाल केस। खोर्धा जिलूर सर्वाधिक 214 जन चिन्हट होती अनुगुल 18 जन चिन्हट होता बेले बालेश्वर 50 बरगड़ भद्रक 8 कटक 56 देवगड़ 9 ढेंकनाळ 6 गजपति 2 गंजाम 6 जगतसिंहपुर 38 जाजपुर 34 झारसुगुड़ 3 कलाहांडी 3 कंधमाल 2 केन्द्रापड़ 9 केन्दुझर 18 कोरापुट 11 मालकानगिरी 1 मयूरभंज 7 नयागढ़ 10 नुआपड़ 1 पुरी 29 रायगढ़ 12 संबलपुर 18 सुंदरगढ़ 6 और स्टेटपुल 48 जन चिन्हट होती। खबर नंबर 11 सर्ट सर्किट नुहे आंध्र में छिया पड़ी पाउंस करदे आंध्र प्रदेश रामपली एक चिंगुड़ी फैक्ट्री में गत 30 तारीख में 6 जन ओडिया शिशु श्रमिकों मृत्यु घटी विद्युत सर्ट सर्किट्रु से मृत्यु होता दर्शा चाहता बेले से पड़ी पाउंस कर दिगला सांघातिक अभियोग आनी कांग्रेस नेता प्रदीप माझे कि निज इच्छार सेठाक जा जो दलाल से आंध्र में बिक्री करता एचाए पुलिस गिरफ्त करपरिकी सेठाकर फार्म मालिकों नाँ किसी मामला रुजु होनी पुलिस श्रम विभाग सरकार संपूर्ण नीरव हेले आसंता 7 दिन मध्य यार तदंत निर्देश दिया नकले कांग्रेस आंदोलन को ओल्ल चेतावनी देखते प्रदीप माझे। आज आयोजित सांबादिक सम्मेलन में राज्य सरकार उपरको सीधासल अंगुठी उठाई प्रदीप कहते आंध्रप्रदेश गुंटूर जिलार रामपली में जो लवहर्षकारी घटना घटी से गुणपुर सब डिजनर 6 आदिवासी छात्र अकाल मृत्यु होता। खबर नंबर 12 30 तारीख बेलू बंगोपसगर लघुचाप संभावना स्कायमेट आसंता 27 तारीख बेलू बंगोपसगर एक साइक्लोनिक सर्कुलेशन सृष्टि होबार संभावना रही है।
ପରବର୍ତ୍ତୀ ଦୁଇ ଦିନରେ ସାଇକ୍ଲୋନିକ୍ ସର୍କୁଲେସନ୍ ଆହୁରି ଘନୀଭୂତ ହେବା ସହ 30 ତାରିଖ ବେଳକୁ ଏକ ଲଘୁଚାପରେ ପରିଣତ ହେବ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପୂର୍ବାନୁମାନ କରିଛି। ପୂର୍ବରୁ ସଂସ୍ଥା କହିଥିଲା ଯେ ଏହି ଲଘୁଚାପଟି 28 ତାରିଖ ବେଳକୁ ସୃଷ୍ଟି ହେବ, କିନ୍ତୁ ଆଜି ପ୍ରକାଶିତ ରିପୋର୍ଟରେ ସଂସ୍ଥା ନିଜର ମତ ବଦଳାଇ ଏହା 30 ତାରିଖ ସୁଦ୍ଧା ଦାନା ପାଣ୍ଠିବ ବୋଲି କହିଛି। ମୌସୁମୀ ପ୍ରବାହ ଦୃଷ୍ଟିରୁ ଅଗଷ୍ଟ ମାସ ଏକ ଗୁରୁତ୍ୱପୂର୍ଣ୍ଣ ମାସ ହିସାବରେ ଗଣାଯାଏ, କାରଣ ଏହି ମାସରେ ଅଧିକ ବର୍ଷା ହୋଇଥାଏ, କିନ୍ତୁ 2021ର ଅଗଷ୍ଟ ମାସ ବିଗତ କିଛି ଦଶନ୍ଧିରେ ଏକ ଶୁଖିଲା ଅଗଷ୍ଟ ମାସରେ ପରିଣତ ହୋଇଛି। ଖବର ନମ୍ବର 13। ଆଫଗାନିସ୍ତାନରୁ ଭାରତୀୟଙ୍କୁ ମୁକୁଳାଇବା ଅପରେସନର ନାମ ଦିଆଗଲା ଦେବୀ ଶକ୍ତି। ତାଲିବାନ ଆଫଗାନିସ୍ତାନ ଦଖଲ କରିବା ପରଠାରୁ ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାର ଅହରହ କାର୍ଯ୍ୟ କରିଆସୁଛନ୍ତି। ଖବର ଅନୁଯାୟୀ ଏପର୍ଯ୍ୟନ୍ତ ଅନ୍ୟ ଦେଶର ଲୋକଙ୍କ ସମେତ 750ରୁ ଅଧିକ ଭାରତୀୟଙ୍କୁ ଆଫଗାନିସ୍ତାନରୁ ଭାରତକୁ ଫେରାଇ ଅଣାଯାଇଛି। ବର୍ତ୍ତମାନ ଭାରତ ସରକାର ଏହି ଅପରେସନକୁ ଦେବୀ ଶକ୍ତି ନାମରେ ନାମିତ କରିଛନ୍ତି। ଭାରତର ବୈଦେଶିକ ମନ୍ତ୍ରୀ ସୁବ୍ରମଣ୍ୟମ ଜୟଶଙ୍କର ଟ୍ୱିଟ୍ କରି କହିଛନ୍ତି, ଅପରେସନ ଦେବୀ ଶକ୍ତି ଜାରି ରହିଛି। ଏହି ନିରନ୍ତର ଉଦ୍ୟମ ପାଇଁ ଭାରତୀୟ ବାୟୁସେନା, ଏୟାର ଇଣ୍ଡିଆ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଦଳକୁ ଧନ୍ୟବାଦ। ତେବେ ଉଦ୍ଧାର କାର୍ଯ୍ୟର ନାମ କାହିଁକି ଦେବୀ ଶକ୍ତି ରଖାଯାଇଛି ତାହାର କାରଣ ସରକାରୀ ସୂତ୍ରରୁ ଜଣାପଡ଼ି ନାହିଁ। ଖବର ନମ୍ବର 14। ତାଲିବାନ ସମର୍ଥନରେ ବାହାରିଲା କେରଳର PFI। 20 ବର୍ଷ ପରେ ପୁଣିଥରେ ଆଫଗାନିସ୍ତାନକୁ ତାଲିବାନ ଦଖଲ କରିନେବା ପରେ ସେଠାକାର ଲୋକେ ପ୍ରାଣବିକଳରେ ବିଦେଶକୁ ପଳାଇ ଯାଉଥିବା ବେଳେ ଭାରତର କେତେକ ଗୋଷ୍ଠୀ ତାଲିବାନ ସମର୍ଥନରେ ବାହାରିଛନ୍ତି। କେରଳର ବିବାଦୀୟ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଅର୍ଥାତ୍ PFI ପକ୍ଷରୁ ଆଫଗାନିସ୍ତାନରେ ତାଲିବାନ ଆମେରିକା ବିରୋଧୀ ସଂଘର୍ଷକୁ ପ୍ରଶଂସା କରାଯାଇଛି। ଏହି ଘଟଣା ଭିଏତନାମ ଓ ବିଲିପିଆରେ ଆମେରିକା ସେନା ପରାଜୟର ସମ୍ମୁଖୀନ ହୋଇ ଫେରିବା ସହ ସମାନ ବୋଲି PFIର ନେତା ତଥା PFIର ଜାତୀୟ କାର୍ଯ୍ୟକାରୀ ପରିଷଦର ସଦସ୍ୟ ପରପୁରାଥ କୋୟା କହିଛନ୍ତି। PFIର ଅନ୍ଲାଇନ୍ ମୁଖପାତ୍ରରେ ଏକ ସମ୍ପାଦକୀୟରେ ସେ ଲେଖିଛନ୍ତି ଯେ ପାଶ୍ଚାତ୍ୟ ଗଣମାଧ୍ୟମ ଯେପରି ତାଲିବାନକୁ ଚିତ୍ରିତ କରୁଛି, ବାସ୍ତବତା ତାହା ନୁହେଁ। ତାଲିବାନକୁ ପାକ୍ ପ୍ରଭାବରୁ ମୁକ୍ତ କରିବାକୁ ହେଲେ ଭାରତକୁ ତାଲିବାନ ସହ କୂଟନୈତିକ ସମ୍ପର୍କ ରଖିବାକୁ ହେବ। ସେ ଲେଖିଛନ୍ତି ଯେ ଆଫଗାନିସ୍ତାନରେ ଆମେରିକା ସେନା ଦମନଳୀଳା ଚଳାଇଥିଲା, ଆମେରିକା ଦ୍ୱାରା ନିଯୁକ୍ତ ଅସରଫ ଗନି ଦୁର୍ନୀତିରେ ଲିପ୍ତ ଥିଲେ, ଏହା ତାଲିବାନର ଅଭିଯାନକୁ ସହଜ କରିଦେଇଥିଲା। ଖବର ନମ୍ବର 15। IRCTCକୁ ପ୍ରତି ଯାତ୍ରୀଙ୍କୁ ଫେରାଇବାକୁ ପଡ଼ିଲା 250 ଟଙ୍କା। ତେଜସ୍ ଏକ୍ସପ୍ରେସ୍ ଦେଶର ଏକମାତ୍ର ଟ୍ରେନ୍ ଯେଉଁଟାକି ବିଳମ୍ବରେ ପହଞ୍ଚିଥିଲେ ଯାତ୍ରୀଙ୍କୁ କ୍ଷତିପୂରଣ ମିଳିଥାଏ। ତେବେ ଲକ୍ଷ୍ନୌରୁ ଦିଲ୍ଲୀ ମଧ୍ୟରେ ଚାଲୁଥିବା ତେଜସ୍ ଏକ୍ସପ୍ରେସ୍ ବିଳମ୍ବରେ ପହଞ୍ଚିଥିବା ହେତୁ IRCTC ପକ୍ଷରୁ ପ୍ରତି ଯାତ୍ରୀଙ୍କୁ 250 ଟଙ୍କା ଲେଖାଏଁ ଦେବାକୁ ପଡ଼ିଛି। ସୂଚନାଯୋଗ୍ୟ, ପ୍ରିମିୟମ୍ କ୍ଲାସ୍ ଟ୍ରେନ୍ ତେଜସ୍ ଏକ୍ସପ୍ରେସ୍ ନିଜର ନିର୍ଦ୍ଧାରିତ ସମୟରେ ଯାତ୍ରା କରେ ବୋଲି ଚର୍ଚ୍ଚାରେ ରହିଥାଏ। ଏଥିସହିତ ଉକ୍ତ ଟ୍ରେନ୍ଟି ଦେଶର ସର୍ବାଧିକ ସୁବିଧାଦାୟକ ଥିବା ଟ୍ରେନ୍ ବୋଲି ଜଣାଯାଇଥାଏ। ଏହି ନିୟମ ଅନୁସାରେ ତେଜସ୍ ଏକ୍ସପ୍ରେସ୍ ପାଖାପାଖି 2 ଘଣ୍ଟା ବିଳମ୍ବରେ ପହଞ୍ଚିଥିବାରୁ IRCTCକୁ ଯାତ୍ରୀଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିଛି। ଏହି ଟ୍ରେନ୍ ପାଇଁ IRCTCର ନିୟମ ରହିଛି କି ଟ୍ରେନ୍ ନିଜର ଗନ୍ତବ୍ୟସ୍ଥଳରେ 1 ଘଣ୍ଟା ବିଳମ୍ବରେ ପହଞ୍ଚିଲେ ପ୍ରତି ଯାତ୍ରୀଙ୍କୁ 100 ଟଙ୍କା ଫେରାଇବାକୁ ପଡ଼ିଥାଏ। ସେହିପରି ତେଜସ୍ ଟ୍ରେନ୍ 2 ଘଣ୍ଟା ବିଳମ୍ବରେ ପହଞ୍ଚିଲେ IRCTCକୁ ପ୍ରତି ଯାତ୍ରୀଙ୍କୁ 250 ଟଙ୍କା ପର୍ଯ୍ୟନ୍ତ ଫେରସ୍ତ କରିବାକୁ ପଡ଼ିଥାଏ। ଖବର ନମ୍ବର 16। କାବୁଲରୁ ୟୁକ୍ରେନ୍ ବିମାନ ଅପହରଣ। ଅସ୍ତ୍ରଶସ୍ତ୍ର ଧରିଥିବା କିଛି ଅଜ୍ଞାତ ବ୍ୟକ୍ତି ବିମାନକୁ ଅପହରଣ କରିଥିବା ସୂଚନା। ଅପହରଣ ହେଲା ୟୁକ୍ରେନ୍ ବିମାନ। କାବୁଲରୁ ୟୁକ୍ରେନ୍ବାସୀଙ୍କୁ ନେବାକୁ ଆସିଥିବା ଏକ ବିମାନ ଅପହରଣ ହୋଇଥିବା ନେଇ ୟୁକ୍ରେନ୍ ଦାବି କରିଥିଲା, ହେଲେ ଏବେ ନିଜ ଦାବିକୁ ପ୍ରତ୍ୟାହାର କରିଛି ୟୁକ୍ରେନ୍। ୟୁକ୍ରେନ୍ ପ୍ରଥମେ ଦାବି କରିଥିଲା ଯେ ବିମାନକୁ କାବୁଲ ବିମାନ ବନ୍ଦରରୁ ଅପହରଣ କରାଯାଇ ଇରାନ୍ ନିଆଯାଇଛି, ହେଲେ ଇରାନ୍ ପକ୍ଷରୁ ଦାବିକୁ ଖଣ୍ଡନ କରାଯିବା ପରେ ଏବେ ୟୁକ୍ରେନ୍ ନିଜ ଦାବି ପ୍ରତ୍ୟାହାର କରିଛି। ଇରାନ୍ର ବେସାମରିକ ବିମାନ ଚଳାଚଳ ସଂଗଠନର ମୁଖପାତ୍ର ଅବାସ୍ ଅସ୍ଲାନୀ ଏହି ଦାବିକୁ ଅସ୍ୱୀକାର କରି କହିଛନ୍ତି ଯେ ବିମାନ ଗତକାଲି ମସ୍ତାହା ବିମାନ ବନ୍ଦର ଅର୍ଥାତ୍ ଉତ୍ତର ପୂର୍ବ ଇରାନ୍କୁ ଇନ୍ଧନ ଫେରିବା ପାଇଁ ଆସିଥିଲା ଏବଂ ଇନ୍ଧନ ଫେରିବା ପରେ ଏହା ରାତି 9:50ରେ ୟୁକ୍ରେନ୍କୁ ଉଡ଼ାଣ କରିଥିଲା। ତେବେ ବିମାନ ପାଇଁ କେଉଁଠି ଅଛି ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଅଛି କିଛି ଅଜ୍ଞାତ ଲୋକ ବିମାନଟିକୁ ହାଇଜାକ୍ କରିଛନ୍ତି, ତେବେ କେଉଁମାନେ ବିମାନଟିକୁ ଅପହରଣ କରିଛନ୍ତି ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଖବର ନମ୍ବର 17। ଅଗଷ୍ଟ 27ରେ SCP ଏକମ ୟୁନିଟ୍ର ଉଦ୍ଘାଟନ। ଅଗଷ୍ଟ 27ରେ ହୋଇପାରେ SCP ଏକମ ୟୁନିଟ୍ର ଉଦ୍ଘାଟନ। ଯଦିଓ ଏ ନେଇ କୌଣସି ସ୍ପଷ୍ଟ ଚିଠି ଆସିନି, ତଥାପି ଏ ନେଇ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ କୁମାର ସାମଲ କଟକ ବଡ଼ ଡାକ୍ତରଖାନା କାର୍ଡିଓଥରାସିସ୍ ବିଭାଗରେ ପ୍ରସ୍ତୁତ ହୋଇ ରହିଥିବା ଏକମ ୟୁନିଟ୍ ପରିଦର୍ଶନ କରିଥିଲେ। RTCଙ୍କ ସହ କାର୍ଡିଓଥରାସିସ୍ ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର ମନୋଜ କୁମାର ପଟ୍ଟନାୟକଙ୍କ ସମେତ ବହୁ ବିଶେଷଜ୍ଞ ଉପସ୍ଥିତ ଥିଲେ। ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ SCPରେ ପହଞ୍ଚି ଏକମ ୟୁନିଟ୍ ପରିଦର୍ଶନ କରିଛନ୍ତି। SCP ଏକମ ୟୁନିଟ୍ ଉଦ୍ଘାଟନ ନେଇ କର୍ତ୍ତୃପକ୍ଷ ମୁହଁ ଖୋଲୁ ନଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା କଥା ହେଲା 27 ତାରିଖ ଉଦ୍ଘାଟନ ପାଇଁ ଯୋଜନା କରାଯାଇଛି, ସେ ଅନୁସାରେ ବ୍ୟବସ୍ଥା କରାଯାଉଛି। ଖବର ନମ୍ବର 18। ଅଚଳ ସମ୍ପତ୍ତିରୁ ସରକାର ସଂଗ୍ରହ କରିବେ 6 ଲକ୍ଷ କୋଟି ଟଙ୍କା। ରେଳ ବିମାନ ବନ୍ଦର କୋଇଲା ଖଣି ଆଦି କ୍ଷେତ୍ର ଚିହ୍ନଟ। ଅଚଳ ସମ୍ପତ୍ତିରୁ ସରକାର ସଂଗ୍ରହ କରିବେ 6 ଲକ୍ଷ କୋଟି ଟଙ୍କା। 2025 ସୁଦ୍ଧା ଅଚଳ ସମ୍ପତ୍ତିରୁ ମୁଦ୍ରା ସଂଗ୍ରହ ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ତେବେ ସମ୍ପତ୍ତିକୁ ବିକ୍ରି ନକରାଯିବା ସହ ଏହାର ମାଲିକାନା ସରକାରଙ୍କ ନିକଟରେ ରହିବ। ବ୍ୟବହାର ହେଉନଥିବା କିମ୍ବା ସ୍ୱଳ୍ପ ବ୍ୟବହାର ହେଉଥିବା ସମ୍ପତ୍ତିକୁ ଘରୋଇ ସହଭାଗିତାରେ କାମରେ ଲଗାଯିବ। 4 ବର୍ଷ ମଧ୍ୟରେ ସମ୍ପତ୍ତିରୁ 6 ଲକ୍ଷ କୋଟି ଟଙ୍କା ଆସିବ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନ୍ୟାସନାଲ୍ ମନିଟାଇଜେସନ୍ ପାଇପ୍ଲାଇନ୍ ଅଧୀନରେ ମୁଦ୍ରା ସଂଗ୍ରହ ହେବ ବୋଲି ସେ କହିଛନ୍ତି। ରେଳ ବିମାନ ବନ୍ଦର କୋଇଲା ଖଣି ଆଦି କ୍ଷେତ୍ରର ବ୍ୟବହୃତ ସମ୍ପତ୍ତି
ଚିହ୍ନଟ କରାଯାଇଛି। ମୁତ୍ରାସଙ୍କର ଯୋଜନାରେ 15 ରେଳବାଇ ଷ୍ଟାଡିୟମ, 25 ବିମାନପନ୍ତର, 160 କୋଇଲା ଖଣି ପ୍ରକଳ୍ପ ଚୟନ କରାଯାଇଛି। ଏହାସହ ସଡ଼କ, ବିଜୁଳି ବଣ୍ଟନ ଓ ଗ୍ୟାସ୍ ପାଇପ୍ଲାଇନ୍ ମଧ୍ୟ ରହିଛି। ଖବର ନମ୍ବର 19। ଚୀନ ତାଲିବାନକୁ ଦେଇପାରେ ଆର୍ଥିକ ସହାୟତା। ପାକ୍ ସମର୍ଥନରେ ଆଫଗାନିସ୍ତାନରେ ବଦଳିଲା ସରକାର। ଆମେରିକା ତାଲିବାନ ଆଫଗାନିସ୍ତାନକୁ ଦଖଲ କରିବା ପରେ ଏବେ ଆଫଗାନିସ୍ତାନର ସ୍ଥିତି ସଙ୍କୀର୍ଣ୍ଣ ହୋଇପଡ଼ିଛି। ଲୋକେ ନିଜ ଫିଟାମିଟି ଛାଡ଼ି ଅନ୍ୟ ଦେଶକୁ ଯିବାକୁ ବାଧ୍ୟ ହୋଇଛନ୍ତି। ଏ ମଧ୍ୟରେ ଅନେକଙ୍କ ଜୀବନ ଯାଇଥିବା ବେଳେ ଆମେରିକା ଏବେ 2 ବଡ଼ ଦାବି କରିଛି। ତାଲିବାନକୁ ଏବେ ଆର୍ଥିକ ସହାୟତା ଦରକାର ଥିବା ବେଳେ ଚୀନ ତାଲିବାନର ଏହି ଆବଶ୍ୟକତା ପୂରଣ କରିପାରେ ବୋଲି କହିଛି ଆମେରିକା। ଏହାସହ ଆଫଗାନିସ୍ତାନ ଦଖଲ ପାଇଁ ତାଲିବାନକୁ ପାକିସ୍ତାନ ଏବଂ ଏହାର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସାହାଯ୍ୟ କରିଥିବା କହିଛି ଆମେରିକା। ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ୱାଙ୍ଗ୍ ୱେନ୍ବିନ୍ଙ୍କ ବିବୃତ୍ତିକୁ ନେଇ ଆମେରିକା ଏଭଳି ଦାବି କରିଛି। ୱାଙ୍ଗ୍ ୱେନ୍ବିନ୍ କହିଛନ୍ତି ଯେ ଚୀନ ସର୍ବଦା ସମଗ୍ର ଆଫଗାନିସ୍ତାନର ଲୋକଙ୍କ ପ୍ରତି ଏକ ବନ୍ଧୁତ୍ୱପୂର୍ଣ୍ଣ ନୀତି ଆପଣେଇ ଆସିଛି ଏବଂ ଆଫଗାନିସ୍ତାନକୁ ସାମାଜିକ ଅର୍ଥନୈତିକ ବିକାଶ ପାଇଁ ଯଥେଷ୍ଟ ସହାୟତା ଯୋଗାଇଛି। ଖବର ନମ୍ବର 20। ମହର୍ଷି ବାଲ୍ମିକୀଙ୍କୁ ତାଲିବାନୀଙ୍କ ସହ ତୁଳନା କରି ଫସିଲେ। ତାଲିବାନ ଆତଙ୍କବାଦୀଙ୍କ ସହ ମହର୍ଷି ବାଲ୍ମିକୀଙ୍କୁ ତୁଳନା କରିବା ପଡ଼ିଲା ମହଙ୍ଗା। ଫସିଲେ ପ୍ରସିଦ୍ଧ କବି ମୁନାୱର ରାଣା। ଏହାକୁ ନେଇ ବାଲ୍ମିକୀ ସମ୍ପ୍ରଦାୟ ଅତ୍ୟଧିକ କ୍ରୋଧିତ ହୋଇପଡ଼ିଛି। ମଧ୍ୟପ୍ରଦେଶର ଗୁନାରେ ପ୍ରସିଦ୍ଧ କବିଙ୍କ ବିରୋଧରେ ଏଫ୍ଆଇଆର୍ ରୁଜୁ ହୋଇଛି। ଦୁଇଦିନ ପୂର୍ବ ବାଲ୍ମିକୀ ସମାଜ ଦ୍ୱାରା ମୁନାୱରଙ୍କ ବିରୋଧରେ ଅଭିଯୋଗ ହୋଇଛି। ଏଥିରେ କୁହାଯାଇଛି ଯେ ମହର୍ଷି ବାଲ୍ମିକୀ ରାମାୟଣର ରଚୟିତା, ଠାକୁର ଭାବରେ ତାଙ୍କୁ ପୂଜା କରାଯାଏ, କିନ୍ତୁ ମୁନାୱର ତାଙ୍କୁ ଅପମାନ କରିଛନ୍ତି। ମୁନାୱର ମହର୍ଷି ବାଲ୍ମିକୀଙ୍କ ତୁଳନା ତାଲିବାନ ଆତଙ୍କବାଦୀଙ୍କ ସହ କରି ତାଙ୍କୁ ଅପମାନ କରିଛନ୍ତି। କେବଳ ସେତିକି ନୁହେଁ, ସେ ଏଭଳି କହି ପୁରା ଦେଶକୁ ଅପମାନିତ କରିଛନ୍ତି। ସେପଟେ ଜଣେ ବିଜେପି ନେତା ମଧ୍ୟ ପ୍ରସିଦ୍ଧ କବି ମୁନାୱରଙ୍କ ଏଭଳି ମନ୍ତବ୍ୟକୁ ବିରୋଧ କରିଛନ୍ତି। ସେ କେବଳ ହିନ୍ଦୁ ଧର୍ମର ଅପମାନ କରିନାହାନ୍ତି, ବାଲ୍ମିକୀଙ୍କୁ ପୂଜା କରୁଥିବା ଲୋକଙ୍କୁ ମଧ୍ୟ ଅପମାନ କରିଛନ୍ତି। ସେ ରାମାୟଣର ରଚନା କରିଥିଲେ, ଏଥିପାଇଁ ଭାରତ ସର୍ବଦା ତାଙ୍କର ଋଣୀ ରହିବ। ମୁନାୱର ହିନ୍ଦୁମାନଙ୍କୁ ଆଘାତ ଦେଇଛନ୍ତି ବୋଲି ସେ କହିଛନ୍ତି। ଆଜି ଅଗଷ୍ଟ ମାସ 25 ବୁଧବାର। ଏବେ ଆମେ ଜାଣିବା 12 ରାଶିର ସମ୍ପୂର୍ଣ୍ଣ ରାଶିଫଳ। ରାଶି ନମ୍ବର 1। ମେଷ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ମନମାଳିନ ଯୋଗୁଁ ମନ ଉତ୍ତାସ ରହିପାରେ। ପରିବାରରେ ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଟଣାଓଟରା ଦେଖାଦେବାର ଆଶଙ୍କା ମଧ୍ୟ ରହିଛି, କିନ୍ତୁ ଆତ୍ମୀୟ କିମ୍ବା ଅନ୍ତରଙ୍ଗ ବନ୍ଧୁଙ୍କ ସାହାଯ୍ୟର ହାତ ଆପଣଙ୍କ ନିକଟକୁ ଲମ୍ପି ଆସିପାରେ। କୌଣସି ସାଂସ୍କୃତିକ କିମ୍ବା ଆନୁଷ୍ଠାନିକ କ୍ଷେତ୍ରରେ ସହଭାଗିତା ହୋଇ କାମ କରିପାରନ୍ତି। ରାଶି ନମ୍ବର 2। ପୁରୁଷ। ସ୍ନାୟବିକ ଦୁର୍ବଳତା ଜନିତ ମାଂସପେଶୀରେ ଯନ୍ତ୍ରଣା ଅନୁଭବ କରିବେ। ନିଜ କାମ ପଛକୁ ପକାଇ ବନ୍ଧୁଙ୍କ କାମକୁ ପ୍ରାଧାନ୍ୟ ଦେଇ କାମ କରିପାରନ୍ତି। ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ଭିନ୍ନ ମାର୍ଗରେ ଅର୍ଥବ୍ୟୟ କରିବାକୁ ବାଧ୍ୟ ହେବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ଯୋଗାଯୋଗ, ପରିବହନ କ୍ଷେତ୍ରରେ ଉନ୍ନତମାନର ସୁଫଳ ପାଇବେ। ରାଶି ନମ୍ବର 3। ମିଥୁନ। କାମ ହାସଲରେ ନିଜ ଲୋକମାନେ ପ୍ରତିବନ୍ଧକ ସୃଷ୍ଟି କରିପାରନ୍ତି। ଖାଦ୍ୟପେୟର ଅନିୟମିତତା କାରଣରୁ ଅଚିର୍ଣ୍ଣ କିମ୍ବା ଆମାଶୟ ଦେଖାଦେଇପାରେ। ଆବଶ୍ୟକତା ପୂରଣ ପାଇଁ ବନ୍ଧୁଙ୍କ ସାହାଯ୍ୟ ନେଇପାରନ୍ତି। ସାମାଜିକ ସ୍ତରରେ କୌଣସି ଜନମଙ୍ଗଳ କାର୍ଯ୍ୟ ପାଇଁ ଆପଣଙ୍କ ପରାମର୍ଶ ଗ୍ରହଣଯୋଗ୍ୟ ହେବାର ସୂଚନା ରହିଛି। ରାଶି ନମ୍ବର 4। କର୍କଟ। ଉପରିସ୍ଥଙ୍କ ଆହ୍ୱାନ କ୍ରମେ ଦୂରଯାତ୍ରା କରିବାକୁ ପଡ଼ିପାରେ। ବନ୍ଧୁଙ୍କ ପ୍ରଦତ୍ତ କୌଣସି ଲୋଭନୀୟ ସୂଚକ ହାତଛଡ଼ା କରିପାରିବେ ନାହିଁ। ନିଜ ବ୍ୟକ୍ତି ଦ୍ୱାରା ପ୍ରଭାବିତ ହୋଇ ଅସମ୍ମାନିତ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ଯେତେଟା ପରିସ୍ଥିତିକୁ ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେପରି କିଛି ହେବ ନାହିଁ। ରାଶି ନମ୍ବର 5। ସିଂହ। ସ୍ୱାସ୍ଥ୍ୟରେ ପୂର୍ଣ୍ଣ ଉନ୍ନତି ପାଇଁ ସମୟ ଲାଗିପାରେ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରର କଥା ଓ କାମରେ ତାଳମେଳ ନ ରହିବା ହେତୁ ବିଭିନ୍ନ କ୍ଷେତ୍ରରୁ ସମାଲୋଚନାର ସ୍ୱର ଶୁଣିବାକୁ ପାଇପାରନ୍ତି। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ଆପଣଙ୍କ ଅଫିସିଆଲି କାମରେ ଆଜି ବନ୍ଧୁ ଆବଶ୍ୟକ ସହଯୋଗ କରିବେ। ରାଶି ନମ୍ବର 6। କନ୍ୟା। ଅନୁକୂଳ ଗ୍ରହସ୍ଥିତି ପ୍ରଭାବରେ ସାମାଜିକ ସ୍ତରରେ ସମ୍ମାନ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ସଭା ସମିତି କିମ୍ବା ଆଲୋଚନା କାଳରେ ସଂଯମତା ରକ୍ଷା ନକଲେ ବିବାଦଗ୍ରସ୍ତ ହୋଇପଡ଼ିବେ। ଈର୍ଷା ଓ ଅସୂୟା କାରଣରୁ ନିଜ ଲୋକମାନେ ବିଶ୍ୱାସଘାତକତା କରିପାରନ୍ତି। ମାଲି ମକଦ୍ଦମାରେ ବିଜୟ ହେତୁ ବନ୍ଧୁବର୍ଗରେ ଆନନ୍ଦର ଲହରୀ ଖେଳିଯିବ। ରାଶି ନମ୍ବର 7। ତୁଳା। ଭଲ ସମ୍ପର୍କ ନଥିବା ହେତୁ ପଡ଼ୋଶୀଙ୍କ ଘରୋଇ ସମସ୍ୟା ପ୍ରତି କର୍ଣ୍ଣପାତ କରିପାରେ ଅନିଚ୍ଛା ପ୍ରକାଶ କରିପାରନ୍ତି। ଯାତ୍ରା ସମୟରେ କୌଣସି ବ୍ୟକ୍ତିଠାରୁ ଯଥେଷ୍ଟ ସହାୟତା ପାଇବେ। କେତେକ କ୍ଷେତ୍ରରେ ପରୋକ୍ଷ ଶତ୍ରୁତା ସାମୟିକ ବାଧା ସୃଷ୍ଟି କରିପାରେ। ସନ୍ତାନ ହେତୁକ ସମସ୍ୟା ମନରେ ଆଲୋଡ଼ନ ସୃଷ୍ଟି କରିବାର ସୂଚନା ରହିଛି। ରାଶି ନମ୍ବର 8। ପିଛା। ବାରମ୍ବାର ଚେଷ୍ଟା କରି ବିଫଳ ହୋଇଥିବା କ୍ଷେତ୍ରରୁ ଆଶାଜନକ ଫଳ ପାଇବେ। ହିତୈଷୀଙ୍କ ସହାୟତାରୁ ସାଫଲ୍ୟତା ହାସଲ କରିବେ। ବନ୍ଧୁମାନଙ୍କର ଆଗମନ କାରଣରୁ ଆଜିର ପାରିବାରିକ ଖର୍ଚ୍ଚ ପରିମାଣ ଦୁଇଗୁଣା ହୋଇପାରେ। ଆନୁଷ୍ଠାନିକ କାମ, ଲେଖାପଢ଼ା, ପ୍ରଶାସନ, ଯାନବାହନ, ନିର୍ମାଣ ଓ ଯାତ୍ରାରୁ ସୁଫଳ ପାଇବେ। ରାଶି ନମ୍ବର 9। ଧନୁ। ବିଭିନ୍ନ ବିବାଦୀୟ ଘଟଣାକୁ ସ୍ଥାନୀୟ କରି ଅଶାନ୍ତ ବାତାବରଣ ସୃଷ୍ଟି କରିପାରେ। ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଯୋଗିତା ମନୋଭାବ ଉପୁଜିବ। ସାମାଜିକ ସ୍ତରରେ ହାତ ପାନ୍ତାର ସୁଯୋଗ ପାଇ କାର୍ଯ୍ୟ ହାସଲ କରିବେ। ଅନୁରାଧା ନକ୍ଷତ୍ର ପିଲାଙ୍କ ସ୍ୱାସ୍ଥ୍ୟହାନି, ବନ୍ଧୁଙ୍କ ଅଭିଯୋଗ କିମ୍ବା ଉଚ୍ଚ ପଦାଧିକାରୀଙ୍କ ଚାପରୁ ଚିନ୍ତିତ ହେବେ। ରାଶି ନମ୍ବର 10। ମକର। ଚନ୍ଦ୍ରଙ୍କ ପ୍ରତି ଶୁକ୍ରଙ୍କ ଦୃଷ୍ଟି ବିନିମୟ ନୂତନ ସମ୍ପର୍କ ସ୍ଥାପନରେ ସହାୟକ ହେବ। କଳା, ସାହିତ୍ୟ, ରଚନାତ୍ମକ କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିପାରନ୍ତି। କର୍ମକ୍ଷେତ୍ରରେ କୌଣସି ଆଶଙ୍କା ଯଦି କରୁଛନ୍ତି, ସେଥିରେ କିଛି ହେବ ନାହିଁ। ପରିବାରରେ ପିଲାମାନଙ୍କ ପଢ଼ା ସମସ୍ତ ନେଇ ମନ ଭାରାକ୍ରାନ୍ତ ରହିପାରେ। ରାଶି ନମ୍ବର 11। କୁମ୍ଭ। କର୍ମକ୍ଷେତ୍ରରେ ସମସ୍ୟା ବିଜଡ଼ିତ ପରିସ୍ଥିତି ମଧ୍ୟରେ ବନ୍ଧୁଙ୍କ ପରାମର୍ଶରେ ସାନ୍ତ୍ୱନା ମିଳିବ। ଆଜି ଶିଳ୍ପ, ବାଣିଜ୍ୟ ଓ କଳା ସାହିତ୍ୟରେ ସମସ୍ୟା ସମାଧାନ ହୋଇଯିବ। ଆଲୋଚନା ସମୟରେ ବନ୍ଧୁଙ୍କ ଅକାଟ୍ୟ ଚୁକ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହୋଇପାରନ୍ତି। ଆକସ୍ମିକ ସ୍ଥାନାନ୍ତର ସୂଚନାକୁ ସହଜରେ ଗ୍ରହଣ କରିପାରିବେ ନାହିଁ। ରାଶି ନମ୍ବର 12। ଫିମିନ।
ଶାରୀରିକ ସୁସ୍ଥତା ସାଙ୍ଗକୁ ଆର୍ଥିକ ଅଭିବୃଦ୍ଧି ଜନିତ ମାନସିକ ସ୍ଥିତି ବହୁତ ଭଲ ରହିବ। ଆପଣଙ୍କ ଔଚିତ୍ୟପୂର୍ଣ୍ଣ ଯୁକ୍ତିଯୁକ୍ତ ବାକ୍ୟର ସାମ୍ନା କରିବାରେ ପ୍ରତିପକ୍ଷ ଦୂରେଇ ରହିବେ। ଲେଖାପଡ଼ା, ସାହିତ୍ୟ ଆଲୋଚନା, କଳା, କ୍ରୀଡ଼ା, ସଙ୍ଗୀତ କ୍ଷେତ୍ରରୁ ସୁନା ମିଳିବ। ସହକର୍ମୀଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପରେଇବା ଠିକ୍ ହେବ ନାହିଁ।